ସଦ୍ଭାବନା ଦିବସ 2021 ଅବସରରେ ଭଦ୍ରକର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟରେ ସଦ୍ଭାବନା ଦିବସ 2021 ପାଳନ ଓ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ ଓଡ଼ିଶା ସରକାରଙ୍କ ଗୃହ ବିଭାଗର ନିର୍ଦ୍ଦେଶକ୍ରମେ 20 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସଦ୍ଭାବନା ଦିବସ ଦିନ ମହରମ ପର୍ବ ହେତୁ ସରକାରୀ ଛୁଟି ଥିବା କାରଣରୁ ଏହି ଦିବସକୁ ଗୋଟିଏ ଦିନ ପୂର୍ବରୁ ଅର୍ଥାତ 19 ତାରିଖ ବୁଧବାର ଆନୁଷ୍ଠାନିକ ଭାବେ ପାଳନ ହୋଇଥିବା ନିମନ୍ତେ ଉଦ୍ଦିଷ୍ଟ ଶପଥପାଠ କରାଯାଇଥିଲା। ଏହି ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ତ୍ରିଲୋଚନ ମାଝି ଏଥିପାଇଁ ଉଦ୍ଦିଷ୍ଟ ଶପଥପାଠ ପତ୍ରକୁ ପାଠ କରି ଉପସ୍ଥିତ ସମସ୍ତ ପଦାଧିକାରୀ ଓ କର୍ମଚାରୀମାନଙ୍କୁ ଶପଥପାଠ କରାଇଥିଲେ। ଏହି ଶପଥପାଠ କାର୍ଯ୍ୟକ୍ରମର ସାଧାରଣ ବିଭାଗର ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଉପଜିଲ୍ଲାପାଳ ପୀତାମ୍ବର ସାମଲ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ବହୁ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥାଇ ଶପଥପାଠ କରାଯାଇଥିଲା। ଅନୁରୂପ ଭାବରେ ଭଦ୍ରକ ତହସିଲ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ଡ ମୀନାକ୍ଷୀ ଦାସ ଏଥିପାଇଁ ଉଦ୍ଦିଷ୍ଟ ଶପଥପାଠ ପତ୍ରକୁ ପାଠ କରି ଉପସ୍ଥିତ ପଦାଧିକାରୀ ଓ କର୍ମଚାରୀମାନଙ୍କୁ ଶପଥପାଠ କରାଇଥିଲେ। ଏଥିରେ ଅତିରିକ୍ତ ତହସିଲଦାର ଅମର କୁମାର ବେହେରା ଓ ଗୌତମ ପ୍ରସାଦ ମୁର୍ମୁ, କର୍ମଚାରୀମାନଙ୍କ ମଧ୍ୟରେ ବରିଷ୍ଠ କିରାଣୀ ଅତୁଲ୍ୟ କୁମାର ନଦୀ, ମୁଖ୍ୟ କିରାଣୀ ଜେମାମଣି ନାୟକ, ଲିସାରାଣୀ ଦାସ, ବାସୁଦେବ କୁଣ୍ଡା, ସରୋଜିନ ନାୟକ, ଏକାମ୍ର ଅଲି ଖାଁ ଓ ସୁଧାଂଶୁ ଦାସ ପ୍ରମୁଖ ଉପସ୍ଥିତ ରହି ସଦ୍ଭାବନା ଦିବସ 2021 ପାଳନ ଅବସରରେ ଶପଥପାଠ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।